ସ୍ୱାମୀ ଆଣିଥିବା ସୁନାର ପଦକ ପିନ୍ଧିକି ବି ମୋ ମନରେ ଆଜି ଟିକେ ବି ଖୁସି ନାହିଁ। ଆଜି ମୋ ମନ ବହୁତ ଦୁଃଖ। କାହିଁକି କହୁଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓଟା ମୋର ମର୍ଣ୍ଣିଂର ଭିଡ଼ିଓ। ସକାଳୁ ଆଜି ମୁଁ ଗାଧୋଇ ଆସି ସାରିକି ଫେୟାର୍ ଆଣ୍ଡ ଲଭଲି ମୁହଁରେ ଲଗେଇ ସାରିଲା ପରେ ମୋ ସ୍ୱାମୀଙ୍କ ପାଇଁ ମଥାରେ ସିନ୍ଦୁର ଲଗେଇ ଦେଇଥିଲି। ଯେତେବେଳେ ମୁଁ ସିନ୍ଦୁର ଲଗାଉଥାଏ, ସେତେବେଳେ ମୋ ନଜର ପଡ଼ିଲା ଯେ ମୋ ବେକଟା ଖାଲି ଖାଲି ଦେଖାଯାଉଛି। ମୁଁ ଗୋଟେ ରୂପାର ଚେନ୍ ସବୁବେଳେ ହିଁ ମୋ ବେକରେ ପକେଇକି ରଖିଥାଏ। ସେ ରୂପାର ଚେନ୍ ମୋ ବେକରେ ନଥିଲା। ମୋର ଭଲସେ ମନେ ଅଛି ଯେ ସକାଳୁ ମୋ ବେକରେ ଥିଲା, ଗାଧେଇବା ପରେ ହିଁ ମୋ ବେକରେ ନଥିଲା। ସେଇଥିପାଇଁ ମୁଁ ଆଗେ ଯାଇକି ବାଥରୁମ୍ରେ ଦେଖିଲି, ତାପରେ ଯାଇଥିଲି କଳ ପାଖକୁ ଦେଖିବା ପାଇଁ, କାଳେ ଲୁଗା ଧୋଇଲା ବେଳେ ଆଉ ପଡ଼ିଯାଇଛି କି ସେଠି। କିନ୍ତୁ ସେଠି ବି ବହୁତ ଖୋଜାଖୋଜି କଲା ପରେ ଜମା ମିଳିଲାନି। ଲୋକେ କୁହନ୍ତି ସୁନା କି ରୂପା ହଜେଇଲେ ଭଲ ନୁହେଁ। ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋର ରୂପା ଚେନ୍ଟା ହଜିଛି, ମୋତେ ବହୁତ ବାଧୁଛି। କାହିଁକି ନା ସେ ରୂପା ଚେନ୍ଟା ମୁଁ ଯେତେବେଳେ କାମ କରୁଥିଲି, ମୁଁ ମୋର ପରିଶ୍ରମ ଟଙ୍କାରେ ହିଁ ଆଣିଥିଲି ତାକୁ। ଆମ ଭଳିଆ ଗରିବ ଲୋକଙ୍କୁ ଖଣ୍ଡେ ସୁନା କି ଖଣ୍ଡେ ରୂପା କରିବା ପାଇଁ କେତେ ଯେ କଷ୍ଟ କରିବା ପାଇଁ ପଡ଼ିଥାଏ, ସେଇଟା କେବଳ ଆମକୁ ହିଁ ଜଣା। ବେକଟା ଖାଲି ଖାଲି ଲାଗୁଥିଲା ବୋଲି ସ୍ୱାମୀ ଆଣିଥିବା ସୁନାର ଲକେଟଟାକୁ ପିନ୍ଧି ଦେଇଥିଲି।